କଥା ଶୁଣୁନ ତ ପଳାଅ ଯା ତମ ଘରକୁ ପଳାଅ ଖାଇଲ ଲଙ୍କା ସବୁ ଜାଗା ଖାଇବ ପକେଇବନି ଗୋଟିଏ ବୋଉ ପଖାଳ ଅଛି ଦିଆ ଦେଲୁ କାହିଁ ପଖାଳ ପଳାଉ ସିଏ କ'ଣ ବା ପିଆଜ କାହିଁ ସିଠି ଥୁଆ ହେଲା ମୁଁ ଖାଇବିନି ତମେ ନିଅ ତାକୁ ନିଅ ଫୋପାଡ଼ି ଦେବି ଯା ପଳାଅ ଯା ଯା ପଳାଅ ମୁଁ ଖାଇଦେବି ଯା ଯାଅ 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 ମୁଁ ଖାଇଦେବି ଯା ବୋପାଲୋ ଆଇଁଷ କଟେ ଆଇଁଷ କରୁଛି ଆରେ ସିଏ କ'ଣ ବା କ'ଣ ଖାଇଲା ବେଳେ ଧୂପ ଦିଆ ହେଉଛି ନା କ'ଣ ତଳେ କାହିଁ ଥୁଆ ହେଉଛି ବା ମୁହଁକୁ ନାଜ ସରମ ଅଛି ଚଣ୍ଡକଡ଼ା ହେଉଛି ସେ ମାଛ କାଟନି ତୁ କାହିଁ ଯାଉ